वेलकम टु सहज शिक्षा में डिस्कसन गरेको तुम्र प्रथम पद्य बन्दी उत्कल जननी रो, अभ्यास कर्जर एक नम्बर ठु नम्बर पर्यन्त जतिकि रहि तुमर ग्रामर से विषय डिसकसन गरेको ठिक अहिले अन्य पाठ गुड्नु म त भिडियो एटेन्ड गरिदेबि ठिक अब तपाईँ आएको प्रथम क्वेश्चन से प्रत्येक दुईटी लेखाएँ प्रतिशब्द लेखेको देखा ପ୍ରୟୋଧି ଅର୍ଥାତ୍ କ'ଣ ସାଗର ବା ବାରିଧି କହିପାରିବା ତଟିନୀର ଏଗୁଡ଼ିକ ମଧ୍ୟ ତୁମର ଏକ ମାର୍କ କୋଶ୍ଚିନ୍ ରେ ଆସିପାରିବ ତୁମର ଏକ୍ଜାମରେ ତେଣୁ ବି କେୟାରଫୁଲ ସମୀର ତଟିନୀର କ'ଣ ସରିତ ନିମଗ୍ନା ବା ଯିଏ ତଟିନୀ ଅର୍ଥାତ୍ କ'ଣ ନଦୀଟି ତଳୁ ତଳୁ ଯାଉଛି ବହି ବହି ଡାଉନ୍ ୱାର୍ଡ଼ ଅଞ୍ଚଳକୁ ଯାଉଛି ତେଣୁ ତାକୁ ନିମଗ୍ନା ବୋଲି ମଧ୍ୟ କହିପାରିବା ସମୀର ଅର୍ଥାତ୍ ସମୀରଣ ବାୟୁ ଭୂଧର ହେଉଛି ଶୈଳ ବା ଗିରି ଉଟଜ କ'ଣ କହିପାରିବା କୁଟିର ବା କୁଡ଼ିଆ ସେହିପରି ଅରିର ଅର୍ଥ ହେଉଛି ଶତ୍ରୁ ବା ବଇରୀ ଆମେ ଶତ୍ରୁକୁ କହିବା ଅରି ବୋଲି ସେହିପରି ଦୁଇ ନମ୍ବର କ'ଣ କହିଛି ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା ପାଇଁ ଶୁଭ୍ରର ହେଉଛି କୃଷ୍ଣ ଘନ ହେଉଛି ପତଳା ସୁନ୍ଦରର କୁତ୍ସିତ ପବିତ୍ରର ଅପବିତ୍ର ପୁଣ୍ୟର ପାପ ସେହିପରି ଦର୍ପିତର ଭିରୁ ବର୍ତ୍ତମାନ ପ୍ରତିଶବ୍ଦ ସରିଲା ବିପରୀତ ଶବ୍ଦ ସରିଲା ବର୍ତ୍ତମାନ ସେ କହିଛି ସାର୍ଥକ ବାକ୍ୟ ଗଠନ କରିବା ପାଇଁ ସାର୍ଥକ ଅର୍ଥାତ୍ କ'ଣ ଠିକ୍ ଉଚିତ ଅର୍ଥ ପ୍ରଦାନ କରୁଥିବା ବାକ୍ୟ ରଚନା କରିପାରିବା ବିଧୌତ କ'ଣ ଲେଖିପାରିବା ଆମେ ମହୋଦଧି ଶଙ୍ଖ କ୍ଷେତ୍ରର ପାଦ ବିଧୌତ କରୁଛି ସେହିପରି ସୁଶୋଭିତ କ'ଣ ତାଳ ତମାଳ ବୃକ୍ଷରାଜି ଦ୍ୱାରା ଚିଲିକାର କୂଳ ସୁଶୋଭିତ ହେଉଛି ସେହିପରି ରାଜିତ ରାଜିତ କ'ଣ କପିଳାସର ଚତୁଃପାର୍ଶ୍ଵ ବନାନୀରେ ରାଜିତ ଅଟେ ଦେଖ ସେହିପରି କ'ଣ କଳ କଳକଳ କଳକଳକୁ ନେଇ ଲେଖିପାରିବା କ'ଣ ଝରଣାର କଳକଳ ନଦୀ ଦୂରକୁ ଶୁଣାଯାଉଛି ସେହିପରି ଜ୍ଞାନ ବିଜ୍ଞାନ ତୁମେ ସେ ପାଠଟିକୁ ଆଧାର କରି ମଧ୍ୟ ତୁମେ ଷ୍ଟେଟମେଣ୍ଟ ଗୁଡ଼ିକ ଲେଖିପାରିବ ପୂର୍ବେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଉତ୍କଳ ପାରଦର୍ଶିକତା ଲାଭ କରିଥିଲା उटज अर्थात् कन् कि कुनै लिखिपार कन् जोगी ऋषि म भूमि बनभूमि उटज मध्यसवास गरु देख नम्बर दे डिस्कसन कला नेक्स्ट भिडियो म कि परवर्ती एक मार्क जति अनि ताको कभर गरिदे ठीक अहि थैंक्स फर वाचिङ जय हिंद